ନିର୍ବାଚନ ଭୋଟିଂ ଆରମ୍ଭ। କୋଭିଡ କଟକଣାରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ମତଦାନ। 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4.5 ଲକ୍ଷରୁ ଅଧିକ ମତଦାତା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦେଉଛି ବିହାର। କୋଭିଡ କଟକଣାରେ 17 ଜିଲ୍ଲାରେ 94 ସିଟ୍ ପାଇଁ ଚାଲିଛି ମତଦାନ। ପ୍ରତି ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଳିଦେବା ପାଇଁ ଯୋଜନା। ପଣ୍ଡ କଳାହାଣ୍ଡି ରାଙ୍କଭାଲ ଅଞ୍ଚଳରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବଳିରେ ବ୍ୟବହୃତ ସାମଗ୍ରୀ ଜବତ। ବଳିଦେବା ପାଇଁ ଯୁବକମାନେ ଆସିଥିବା ସନ୍ଦେହ। ଏବଂ କଟକରେ ଚାଲିଛି ସେରୋ ସର୍ଭେ। ଘର ଘର ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରୁଛି ସିଏମ୍ସି ଟିମ୍। 4 ଦିନରେ 1700 ଲୋକଙ୍କ ସଂଗ୍ରହ ହେବ ରକ୍ତ ନମୁନା।